ଆମେ ଏବେ ପଢ଼ିବା ମଣିଷର ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ର ଦେଖିବା। ନାସାରନ୍ଧ୍ର। ନାସାରନ୍ଧ୍ର ଏହା ପାଟି ଉପରେ ଥାଏ, ଦୁଇଟି ପୁଡ଼ା ଥାଏ। ଏହା କାହା ଦ୍ୱାରା କାହା ଦ୍ୱାରା ଗଠନ ହୋଇଥାଏ? ଉପାସ୍ଥି ଦ୍ୱାରା ଗଠନ ହୋଇଥାଏ। ଏବେ ତାପରେ ଆସିଲା ନାସପଥ। ମଣିଷ ଶ୍ୱାସତନ୍ତ୍ର ପ୍ରଥମ ଭାଗ ହେଉଛି ନାସାପଥ। ନାସାରନ୍ଧ୍ରରୁ ଆସୁଥିବା ବାୟୁ ଏବଂ ଧୂଳିକଣା ଆଦି କେଉଁଠି ଲାଗିଯାଆନ୍ତି? ଶ୍ମଶ୍ରୁକ ଝିଲ୍ଲିରେ ଆଜି ଲାଗିଯାଇଥାନ୍ତି। ତାପରେ ଆସିଲା ଗ୍ରସନୀ। ଗ୍ରସନୀ ଏହା ଏକ ପେଶୀବହୁଳ ନଳୀ। ଏହାର ପଛକାନ୍ତରେ ଏକ ଯୋଡ଼ା ଟନସିଲ୍ ଅଛି। ଏହାକୁ ଆମେ ଲସିକା ଅଙ୍ଗ ମଧ୍ୟ କହିଥାନ୍ତି। ମୁଖ ଘର ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ନାସା ନିକଟ ଯୋଗୁଁ ସେମାନଙ୍କୁ ନାସା ଗ୍ରସନୀ କୁହାଯାଏ। ତାପରେ ନଳୀ ଦୁଇ ଭାଗରେ ବିଭକ୍ତ, ଶ୍ୱାସ ନଳୀ ଏବଂ ଖାଦ୍ୟ ନଳୀ। ଶ୍ୱାସ ନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ କହିଥାନ୍ତି ଏବଂ ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିଥାନ୍ତି ନା ଗଲେଟ୍ କହିଥାନ୍ତି। ଏହାର ପରଦା ହେଲା ଅଧିଜୁହା, ଏହାର ପରଦା ହେଲା ନାହିଁ। ତାପରେ ଶ୍ୱାସନାଳ ପରେ ପରେ ସ୍ୱରପେଟିକା ଦେଖାଯାଇଥାଏ। ସ୍ୱରପେଟିକା ହେଲା ସରୁ ସୂତା ବା ସରୁ ତନ୍ତୁ ଦ୍ୱାରା ଗଠିତ। କମ୍ପନ ହେଲେ ଧ୍ୱନି ସୃଷ୍ଟି ହୋଇଥାଏ। ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବ୍ରୋନକୋଷ, ଗୋଟେ ହେଲା ବ୍ରୋନକାଇ। ବ୍ରୋନକୋଷ ସାଧାରଣତଃ ଏହା ଶାଖା ପ୍ରଶାଖ ଯୁକ୍ତ। ବ୍ରୋନକାଇ ମଧ୍ୟରେ କ'ଣ ଥାଏ ନା ଫମ୍ପା ସ୍ଥାନ ଥାଏ। ଫୁସଫୁସ ସ୍ପଞ୍ଜ ପରି ନରମ ବକ୍ଷଭାଗର ମଧ୍ୟରେ ଥାଏ।